ମାନେ ଉଦିତ ଦ୍ୱାରା ଗାର୍ଲଫ୍ରେଣ୍ଡକୁ ଦେଖିବା ପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଟଚ୍ କରିଛନ୍ତି। ଆଉ ଡେରି ନ କରି ଆସନ୍ତୁ, ଭିଡ଼ିଓଟିକୁ ଟିକେ ଆଖି ବୁଲେଇ ଦେବା ଆଉ। କାହିଁକି ଏମିତି କଲ? କାହିଁକି ତୁମେ ଭଲ ପାଇଲ ମୋତେ, ବାହା ହେଲ ଆଉ କାହାକୁ, ବୟଫ୍ରେଣ୍ଡ ରଖିଲ ଆଉ କାହାକୁ? କାହିଁକି ତୁମେ ଯଦି ଆଗରୁ ଏତେ ପାଲା ଥିଲା ମୋତେ ମୋ ସାଙ୍ଗରେ ରିଲେସନଶିପରେ କାହିଁକି ଆସୁଥିଲ? କାହିଁକି ଖେଳୁଥିଲ? ଖେଳୁନଥିଲ ଯଦି ବର୍ତ୍ତମାନ ଯିବା ଖେଳିବା ପାଇଁ ଆଉ ଗୋଟେ ଅଲଗା ଜାଗା ସୁଟିଂ ଚାଲିଥିଲା, ତମକୁ ଲାଗିଲା ମୋ ଗାର୍ଲଫ୍ରେଣ୍ଡ ସହିତ ଭିଡ଼ିଓ ଭାଇରାଲ ହେଇଯାଇଛି। କେମିତି ଲାଗିଲା ତୁମକୁ ସୁଟ୍ କରିକି ଆସିଲି? ଆଉ ତମକୁ ତମେ ଆକ୍ଚୁଆଲି ଧକିବାସ ନା ଠିକ ଅଛି, ଧକିବାସ ନୁହେଁ, ଦେଖିବା କ'ଣ ହେଉଛି ତାହେଲେ। ବାକି ଏଇଠି ସେ ବହୁତ ଭରା ଧକିବା, ବହୁତ ଭରା ଧକା ଦେଇଛନ୍ତି, କିଛି ରଖିନି, ଯାହା ରଖୁଛନ୍ତି ଇଏ ତାଙ୍କ ଷ୍ଟୋରି ପରି ନିଜେ ବନେଇକି ସେ କହିଲେ ଏମିତି ଏମିତି, କାହିଁକିନା ସେ ଜିନିଷ ସବୁ ରିଲେଟ୍ କରିପାରିବ ନା ମ୍ୟାଚ୍ କେବେ ରିଅଲ ଲାଇଫ୍ରେ ଏମିତି କେବେ କରୁଛ? ଆଚ୍ଛା, ରିଅଲ ଲାଇଫ୍ ଯେବେ କରିବ ତମେ ମନେ ପଡ଼ିବ ସୁଟିଂ କଥା, ମୁଁ ମାରୁଛ କାହିଁକି ଏଇ ତାର ଫାର କାଛି ଗଲେ। ଠିକ ଅଛି ଚାଲ ଯିବା ଘରକୁ, ମୁଁ ଯିବି ଥାନାକୁ, ତମେ ଯିବ ତମ ଭାଇ। ମାନେ କ'ଣ ଭାବିଲେ ଉଦିତ ଭାଇ ସତରେ ଗାର୍ଲଫ୍ରେଣ୍ଡ କରିଦେଲାଣି? ଆରେ ନାଇଁ ଭାଇ, ଗୋଟେ ଜବରଦସ୍ତ ଆଲବମ୍ ଆସୁଛି ଆଉ ସେ ଆଲବମ୍ଟା ପୁରା ଖତରନାକ ହେଇଛି ଭାଇର ଲଭ୍ ଷ୍ଟୋରି ଉପରେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ କେହି ବି ଲାଇକ୍ କରନା କି ସେୟାର କରନା କି ସବସ୍କ୍ରାଇବ୍ ବି କରନା, କାହିଁକିନା ଆପଣମାନେ ଅଲରେଡ଼ି କରିଦେଇଥିବେ। ଏତିକି କହିକି ରହୁଛି, ଜୟ ହିନ୍ଦ୍ ଜୟ ଜଗନ୍ନାଥ ଲଭ୍ ଭିଡ଼ିଓଟା।